जय श्री कृष्ण सांग माने मु रेश्मा आपण मानकु स्वागत करुछि मो चैनल को। भिडियोटी भल लगिले सब्सक्राइब करिवे। आपण मानकर प्रश्न थिला जे समस्त जन्मरु मनुष्य जन्म किपरि श्रेष्ठ अटे से विषय में आज टॉपिक आनी छी। तो भिडियोटी स्किप करंतुनी भल भाबरे देखंतु। ए भूपृष्ठरे कौन से जीव मानकर कौन स्थिरता नहीं। किए आज अच्छी तो किए काली नथिबो। ए संसारटे सुख दुखर समाहार अटे। ए विश्व ब्रह्मांड रे जेते जीव दृश्यमान होउछंती सेमानकु नेई मनुष्य जीवन किपरि श्रेष्ठ ते विषय मु आज आपण मानकु कहि। श्रीमद् भागवतर तृतीय स्कंदरे कह जाइछि जे अजीव बा सजीव वस्तु को नहीं ए भूपृष्ठ होइछि। सबु जेते पदार्थ रहिछि अजीव पदार्थ ठारू सजीव पदार्थ सबु ठारू श्रेष्ठ होउछन्ति मनुष्य। अर्थात ए दुनिया रे जहा माने प्राणी जगत अच्छंदी सबु प्राणी जगतर मनुष्य श्रेष्ठतर। महाभारतर शांति पर्व रे वर्णना करा जाइछि जे दर्शन श्रवण घ्राण सुन शक्ति बुख्यादि श्रेष्ठ। ता अपेक्षा महाभारतर शांति पुराण रे वर्णना अछि जे वृक्ष मानक ठारू तळे माटी भितरे रहुथिबा स्थलज जीव माने केंचुआ जिया ए माने श्रेष्ठतर अटନ୍ତି। और से केंचुआ मानक ठारू मध्य फूल रे रहुथिबा छोट छोट कीट पतंग माने श्रेष्ठ अटନ୍ତି। आउ कीट मानक मध्यरु जलचर प्राणी माने श्रेष्ठ अटନ୍ତି। जलचर प्राणी ठारू मध्य कामुडी पारुथिबा परी जीव माने जेपरी चंदा पिंपुड़ी ए जातीय जीव माने श्रेष्ठतर अटନ୍ତି। एमानक ठारू आउरी प्रजापति जातिर जीव माने श्रेष्ठ अटନ୍ତି। ओ काक पक्षी एगुड़ा पक्षी जातीय माने उड़ांता पक्षी काक सुक ए माने श्रेष्ठतर अटନ୍ତି। एमानक ठारू गोपशु माने श्रेष्ठ अटନ୍ତି। माने गो गाई गोरु महिषी बाघ भालू इत्यादि श्रेष्ठतर अटନ୍ତି। सेमानक ठारू मनुष्य श्रेष्ठ। एही मानव जोनि सुदुर्लभ जोनि किपरि से विषय मु कहुछि। दयाकरी भिडियोटी भल भाव ध्यान सहित शुणु। जलजा 9 लक्षाणि स्थावरा 20 लक्ष कुमाय रुद्र संख्याक पक्षिणा 10 लक्ष सिंह लक्षाणि पशव 4 लक्षाणि मानव। अर्थात एही जीव जगतर अंडज पिंडज स्वजज उद्भिद आदि भेद सबु जाति की मिसई 84 लक्ष जोनि जन्म जीव अछंती। 9 लक्ष प्रकार जल जीव अछंती। 20 लक्ष प्रकार स्थावर जोनि अछंती। स्थावर माने आपण माने बुझिथिबे नै माने स्थल रे जे माने वास करन।
11 ଲକ୍ଷ ପ୍ରକାରର କୁର୍ମୀ କୀଟ ପତଙ୍ଗ ଅଛନ୍ତି, ଆଉ 10 ଲକ୍ଷ ପ୍ରକାରର ପକ୍ଷୀ ଅଛନ୍ତି, 30 ଲକ୍ଷ ପ୍ରକାରର ପଶୁ ଅଛନ୍ତି, 4 ଲକ୍ଷ ପ୍ରକାରର ମାନବ ଅଛନ୍ତି। ତ ଏମାନଙ୍କ ସମସ୍ତଙ୍କୁ ଛାଡ଼ିଦେଇ ମଣିଷ କିପରି ଶ୍ରେଷ୍ଠ ତାହା ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ମଣିଷର ସମସ୍ତଙ୍କ ଠାରୁ ଜ୍ଞାନ ଅଧିକ ଅଛି। ସେ ଜ୍ଞାନ ଦ୍ୱାରା ସବୁ କିଛି କରିପାରେ। ସବୁ କିଛି ମାନେ ସେ ଜ୍ଞାନ ଦ୍ୱାରା ଗୋଟିଏ ପଦାର୍ଥକୁ ବ୍ୟବହାର କରି ଅନେକ ପଦାର୍ଥ କରିପାରେ। ଆପଣମାନେ ତ ଦେଖୁଛନ୍ତି ଆଜିକାଲି ଆମର ଯାହା ବି ହୋଇଛି, କୃଷି କାର୍ଯ୍ୟରେ ହଉ କି ଅର୍ଥନୈତିକ କ୍ଷେତ୍ରରେ ହଉ କି ଧର୍ମ କାର୍ଯ୍ୟରେ ହଉ, ସବୁରେ ମଣିଷ ଯୋଗୁଁ ହିଁ ଉନ୍ନତି ହୋଇପାରିଛି। ମଣିଷ ଚାହିଁବାରୁ ତ ମଣିଷର ବୁଦ୍ଧି ଭଗବାନ ଦେଇଛନ୍ତି, ତ ମଣିଷ ଶ୍ରେଷ୍ଠତର ହେଲେ କି ନା। କିନ୍ତୁ ଏଇ ଜଡ଼ ଶରୀରରେ ଏତେ ଅହଙ୍କାର, ଏତେ ଲୋଭ ଧରି ମଣିଷ ଚାଲିବାଟା ବହୁତ କଷ୍ଟ ହେଇଛି। ସେ ସ୍ୱାର୍ଥପର ହୋଇଯାଇଛି। ମଣିଷକୁ ଭଗବାନ ଶ୍ରେଷ୍ଠତର କାହିଁକି ପଠାଇଥିଲେ? ସେ ଏ ଯେଉଁ ବାକି ଜନ୍ମଜନ୍ୟ ଜୀବମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବ, ସହଯୋଗ କରିବ, ସେମାନଙ୍କୁ ଆଶ୍ରୟ ଦେବ। କିନ୍ତୁ ମଣିଷ ଏବେ ସ୍ୱାର୍ଥପର ହୋଇଯାଇଛି, ସେ ଧର୍ମକୁ ହିଁ ଭୁଲି ଯାଇଛି। ସେ ପ୍ରହ୍ଲାଦ ମହାରାଜ କୁହନ୍ତି, ହେ ବୁଦ୍ଧିମାନ ଲୋକ, ଯେଉଁ ପିଲା କାଳରୁ ଏ ଭାଗବତ ଧର୍ମ ଭକ୍ତି ଯୋଗ ଆହରଣ କରିବା ଉଚିତ, ଯଦି ଏ ମାନବ ଜନ୍ମି ଅନିତ୍ୟ କ୍ଷଣ ଭଙ୍ଗୁର, ତଥାପି ଏହା ସେ ବୁଝିପାରେ ନାହିଁ, କୃଷ୍ଣ ପ୍ରେମ ଲାଭ କରିପାରେ ନାହିଁ, ତାଠୁ ଆଉ ମୃତ୍ୟୁ କିଏ? ଏହି ପରମାତ୍ମାଙ୍କର କୃଷ୍ଣ ପ୍ରେମ ଏହି ଏକମାତ୍ର ଶୁଦ୍ଧ ଭକ୍ତି ଜରିଆ। ମଣିଷ ଶ୍ରେଷ୍ଠତର ହୋଇଛି ସତ, ଭଗବାନ ମଣିଷକୁ ଶ୍ରେଷ୍ଠତର କାହିଁକି କରିଲେ? କାହିଁକି ନା ସେ ହିଁ ମୁକ୍ତିର ବାଟ ଜାଣିଛି। ହରିନାମ ଜପି ଜପି ସେ ଦୁନିଆରୁ ମୁକ୍ତି ପାଇପାରିବ। ଯେ 84 ଜନି ଲକ୍ଷ ଜନ୍ମରୁ ସେ ମୁକ୍ତି ପାଇପାରିବ, ଏ କଥା କେହି ବୁଝିପାରନ୍ତି ନାହିଁ। ହେ ନା, ସବୁବେଳେ ଭଗବାନଙ୍କୁ କହିବା, ହେ ନାଥ, ହେ ପରମେଶ୍ୱର, ଏ ବ୍ରହ୍ମର ଜନ୍ମ ମୁଁ ହୁଏ କି ନାହିଁ ମୁଁ ଜାଣିନି। ପଶୁ ପ୍ରଭୃତି ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବି କରେ, ସବୁବେଳେ ତୁମ ନାମ ସ୍ମରଣ କରିବା ପାଇଁ ମୋତେ ଜ୍ଞାନ ଦିଅ ବୋଲି ସବୁବେଳେ କହିବା ଦରକାର। କିନ୍ତୁ ଆଜିକାଲି କିଏ କହୁଛନ୍ତି? ସମସ୍ତେ ତ ଭାବୁଛନ୍ତି ଆମେ ଆଉ ମରିବାନି, ସମସ୍ତେ ବଞ୍ଚି ରହିବାକୁ ଚାହେଁ, କେହି ମରିବାକୁ ପସନ୍ଦ କରେ, କେହି ମରିବାକୁ ପସନ୍ଦ କରନ୍ତି କି କେହି ଦୁଃଖ ଭୋଗିବାକୁ ପସନ୍ଦ କରନ୍ତି। ସବୁ ଭୋଗ ବିଳାସରେ ରହିବାକୁ ପସନ୍ଦ କରନ୍ତି। ଭୋଗ ବିଳାସରେ ରହି ରହି ମଣିଷ ଏତେ ଆଲସ୍ୟ ହେଇଗଲାଣି, ସେ ଧର୍ମକୁ ହିଁ ଭୁଲିଗଲାଣି। ଭଗବାନ ଆଉ ଗୋଟିଏ କଥା କହୁଛନ୍ତି, ମନୁଷ୍ୟ 4 ଲକ୍ଷ ପ୍ରକାର କେମିତି? ଗୋଟିଏ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରାଦି, ମାନେ ଶୂଦ୍ର ଲୋକ। ଆମେ କ'ଣ ଜାତି ମାନଙ୍କୁ ମନୁଷ୍ୟକୁ କୁହାଯାଏ ଯେ ଶୂଦ୍ର ଜାତି, ଇଏ କ୍ଷତ୍ରିୟ ଜାତି, ଇଏ ବ୍ରାହ୍ମଣ ଜାତି? ନା, ଆମ କର୍ମ ହିଁ ଆମର ବ୍ରାହ୍ମଣ, ଆମର କର୍ମ ହିଁ ଆମର କ୍ଷତ୍ରିୟ, ଆମର କର୍ମ ହିଁ ଆମର ବୈଶ୍ୟ, ଆଉ ଆମ କର୍ମ ହିଁ ଶୂଦ୍ର। ଭଗବାନ କହିଛନ୍ତି 4 ଜାତିରୁ ବ୍ରାହ୍ମଣ ଶ୍ରେଷ୍ଠତର। ବ୍ରାହ୍ମଣ କାହିଁକି ଶ୍ରେଷ୍ଠତର? ସେ ବେଦ, ପୁରାଣ, ଶାସ୍ତ୍ର ସବୁ ଜ୍ଞାନକୁ ଧରି ସେ ଜାବୁଡ଼ି ଅଛି। ସେଥିପାଇଁ ସେ ଶ୍ରେଷ୍ଠତର। ଆମ କର୍ମ ଯଦି ଆମେ ବେଦ ଶାସ୍ତ୍ରରେ ରଖିବା, ତାହେଲେ ଆମେ ଶ୍ରେଷ୍ଠ ହେଇପାରିବା। ଆମେ ଯଦି କର୍ମ କରିବାନି, ଆମ ଶ୍ରେଷ୍ଠ ବୋଲି କିଏ ଯେଉଁ ଆଖ୍ୟା ଦେବ? କେହି ବି ଆଖ୍ୟା ଦେବେନି।
ଏହି ନର ଦେହଟି ସକଳ ପ୍ରୟୋଜନର ମୂଳ। ଏହା ସୁଦୁର୍ଲଭ ଯୋନି ଅଟେ। ଭବସାଗରର ପାରି ହେବାର ଏକ ସୁଫଳ ରାସ୍ତା ଅଟେ ମନୁଷ୍ୟ ଜନ୍ମ। ଶ୍ରୀ ଗୁରୁ ହିଁ ଏହାଙ୍କର କର୍ଣ୍ଣଧାରା। କୃଷ୍ଣ କୃପା ରୂପକ ଅନୁକୂଳ ସୀମାରେ ପହଞ୍ଚିବା ପାଇଁ ଏହା ଗୋଟିଏ ବାଟ। ଆମକୁ ମାନବ ଶରୀର ରୂପୀ ନୌକାରେ କର୍ଣ୍ଣଧାର ହୋଇ ବସିଛନ୍ତି ଆମେ। କିପରି ଏ ଯୋନିକୁ ଆମେ ଅଲଗା କାର୍ଯ୍ୟରେ ଲଗେଇ ପାରିବା? ଭୋଗ ବିଳାସରେ ଏ ଶରୀରକୁ କାହିଁକି ଲଗେଇବା? କେତେ କୋଟି ପୁଣ୍ୟ କଲେ ଭଗବାନ ଆମକୁ ଏହି ମାନବ ଜନ୍ମ ଦେଇଥାନ୍ତି। ଏଣୁ ଏ ସୁଲଭ ମାନବ ଯୋନିର ସଫଳ ରୂପାନ୍ତର ନିମନ୍ତେ ସବୁବେଳେ କୃଷ୍ଣଙ୍କର ନାମ ଜପ। ଏହା ମାନବ ଯୋନିର ଜୀବନର ଲାଭ ଅଟେ। ଏହା ଭଗବାନଙ୍କ ନିକଟରେ ଆମକୁ ମୋକ୍ଷ ଦେଇପାରିବ। ଅପୂର୍ବ ସୁଯୋଗ ଆମ୍ଭମାନଙ୍କୁ ମିଳିଛି, ପରେ ଏ ସୁଯୋଗ ନ ଆସିପାରେ।